ଶିବାଜୀ କାହ୍ନୁ କଳା ପାହାଡ଼ ଭୀଷ୍ମ ଯେ ଯେ ତୁମେ ମିଛ କହିଲ ଏମିତି ଅନେକ ଗୁଡ଼ିଏ ନାଟକରେ ଅଭିନୟ କରି ବହୁତ ଚର୍ଚ୍ଚାକୁ ଆସିଥିବା ବହୁତ ପ୍ରଶଂସା ଶୁଣୁଥିବା ସେଇ ନିତ୍ୟାନନ୍ଦ ପାଢ଼ୀ ଆଜି ଆମ ଗହଣରେ ନାହାନ୍ତି। ଗତ ରାତି ରାତି ଗୋଟେ ତିରିଶ ମିନିଟ ସମୟରେ ଆମ ସମସ୍ତଙ୍କୁ ପର କରି ସେ ଆରପାରିକୁ ଚାଲିଯାଇଛନ୍ତି। ତେବେ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ, ତାଙ୍କ ଅମର ଆତ୍ମାର ଶାନ୍ତି ପାଇଁ ବର୍ତ୍ତମାନ ଆମେ କିଛି ସେକେଣ୍ଡ ପାଇଁ ଏଇ ମଞ୍ଚ ଉପରେ ଶୋକସଭା ପାଳନ କରିବୁ। ତେବେ ସବୁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି ଟିକେ ଦୟାକରି ନିଜ ନିଜ ଜାଗାରେ ଛିଡ଼ା ହେଇଯିବେ, କିନ୍ତୁ ତା ପୂର୍ବରୁ ମୁଁ ଅନୁରୋଧ କରିବି ସେଇ ମହାନ ବ୍ୟକ୍ତିତ୍ୱଙ୍କୁ ଯାହାଙ୍କ ଅପାର ଚେଷ୍ଟା ବଳରେ ଏଇ ଗିରିବିଡ଼ା ରଙ୍ଗୀନ ରଙ୍ଗମଞ୍ଚରେ ତିନି ଦିନ ଧରି ବିଶେଷ କରି କମ୍ ଲୋକ ନୁହଁ, ସବୁଦିନ 6,000-7,000 ଲୋକ ହଉଥିଲେ, ଆଜି କିନ୍ତୁ ମୁଁ ଲକ୍ଷ୍ୟ କରିପାରୁଛି ସାମ୍ନାକୁ ପୁରା 10,000 ପାଖାପାଖି ଲୋକ ଠୁଳ ହେଇଛନ୍ତି। ତଥାପି କୌଣସି ବିଶୃଙ୍ଖଳା ନାହିଁ, ପୁରା ଶୃଙ୍ଖଳାର ସହିତ ଏଠି ଯାତ୍ରା ପରିବେଷଣ ହେଇପାରୁଛି। ସେ ମହାନ ବ୍ୟକ୍ତିତ୍ୱଙ୍କୁ ଅନୁରୋଧ କରିବି ସେ ମଞ୍ଚ ବର୍ଗ ଆସିବେ, ତାଙ୍କ ନାଁ ହେଉଛି ଅମର ମହାପାତ୍ର, ଏବଂ ତାଙ୍କ ସହିତ ମୁଁ ଅନୁରୋଧ କରିବି ଯାତ୍ରା ଜଗତର ଯାତ୍ରା ଟାଇଗର ଶ୍ରୀଯୁକ୍ତ ଦୈତାରୀ ପଣ୍ଡା ଏବଂ କୋଣାର୍କ ଗଣନାଟ୍ୟର ଅନ୍ୟ କଳାକାରମାନଙ୍କୁ ଅନୁରୋଧ କରି ମଞ୍ଚ ଉପରକୁ ଆସିବେ, ଶୋକସଭାରେ ଭାଗ ଦେବେ ଏବଂ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ବିଶେଷ ପାଇଁ ନୀରବ ପ୍ରାର୍ଥନା କରିବେ। ବର୍ତ୍ତମାନ ସମୟ ଆରମ୍ଭ, ଆମେ ମାତ୍ର 30 ସେକେଣ୍ଡ ନୀରବ ପ୍ରାର୍ଥନା କରିବୁ ସେ ଅମର ଆତ୍ମାର ସଦ୍ଗତି ପାଇଁ, ସେ ଅମର ଆତ୍ମାର ଶାନ୍ତି ପାଇଁ। ବର୍ତ୍ତମାନରୁ ସମୟ, ହଁ ଟିକେ ଅପେକ୍ଷା କରିବା, ସେ ମହାନ ବ୍ୟକ୍ତିତ୍ୱଙ୍କୁ ବର୍ତ୍ତମାନ ସେ ମଞ୍ଚ ପରକୁ ଆସିବେ। ଆପଣମାନଙ୍କର ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ବହୁତ ଜଣାଶୁଣା ବ୍ୟକ୍ତି, ସେ ଆଉ କେହି ନୁହନ୍ତି ଯାହାଙ୍କର ଅପାୟ ଚେଷ୍ଟା ବଳରେ ଆଜି ମଞ୍ଚ ଉପରେ 3 ଦିନ ଧରି ବହୁତ ଶୃଙ୍ଖଳାର ସହିତ ଯାତ୍ରା ପରିବେଷଣ ହୋଇପାରିଛି। ତାଙ୍କ ନାଁ ହେଉଛି ଅମର ମହାପାତ୍ର। ବର୍ତ୍ତମାନ ମୁଁ ଯାତ୍ରା ଟାଇଗର ଦୈତାରୀ ପଣ୍ଡାକୁ ଅନୁରୋଧ କରିବି ତାଙ୍କ ବିଷୟରେ କିଛି କହିବେ। ନମସ୍କାର, ଜୟ ଜଗନ୍ନାଥ। ଆମ ପାଇଁ ଏକ ଦୁଃଖର ଘଟଣା, ନିତ୍ୟାନନ୍ଦ ପାଢ଼ୀ ପ୍ରାୟ ସମସ୍ତେ ଜାଣିନଥିବେ, ସେ ବହୁତ ପୁରାତନ କଳାକାର ଥିଲେ। ସବୁଠାରୁ ବଡ଼ କଥା, ମୁଁ ଯେଉଁ ଯାତ୍ରା ମଞ୍ଚରେ ଆପଣମାନଙ୍କ ଆଗରେ ଆଜି ପରିଚିତ ହେଇଛି, ହେଉଛି ସେଇ ତାଙ୍କରି ଦାନ। ସେ ମୋତେ ପ୍ରଥମେ ନୀଳଚକ୍ର ଅପେରା ରଘୁନାଥ ପଣ୍ଡାଙ୍କ ପାଟିକି ସେ ମୋତେ ପ୍ରଥମେ ଆଣିଥିଲେ। 1978 ସେ ମୋତେ ଏଇ କଳା ଜଗତକୁ ଆଣିଥିଲେ। ତାଙ୍କର ବହୁତ ନାଟକ, ଐତିହାସିକ ପୌରାଣିକ ନାଟକ, ତାଙ୍କ ସହିତ ମୁଁ ସେତେବେଳେ ଖଣ୍ଡା ଉଡ଼େଇବା ପାର୍ଟ ଯାହାକୁ କୁହନ୍ତି, ଖଣ୍ଡା ପଡ଼ିଗଲେ ଆମେ ଯାଇକି ଦୌଡ଼ିକି ନେଇକି ଆସୁ ମଞ୍ଚ ଉପରେ। ସେତେବେଳେ ସେ ଛତ୍ରପତି ଶିବାଜୀ, ଔରଙ୍ଗଜେବ, ସବୁଠାରୁ ବଡ଼ ନାଟକ ଥିଲା କାହ୍ନୁ। ସୁନ୍ଦର ମଣିଷଟିଏ ଥିଲେ ନିତ୍ୟାନନ୍ଦ ପାଢ଼ୀ। ଶେଷ ନାଟକ ପାର୍ବତୀରେ ଥିଲା ଯେ ତୁମେ ମିଛ କହିଲ, କାଲି 1:30 ବେଳେ ତାଙ୍କର ଦେହାନ୍ତ ହେଇଯାଇଛି 82 ବର୍ଷରେ, ତାଙ୍କ ଘର ଭଦ୍ରକ। ଯାହା ହଉ, ସେ ମହାନ ଆତ୍ମା ସଦ୍ଗତି ହଉ, ତାଙ୍କ ପରିବାରକୁ ଭଗବାନ ସୁଖ ଶାନ୍ତିରେ ରଖନ୍ତୁ, ଆଉ ତାଙ୍କର ଆତ୍ମା ସ୍ୱର୍ଗରେ ଲୀନ ହେଇଯାଉ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ଏଠି ଯେଉଁ ମାହୋଲ, ଏ ମାହୋଲ ଆମେ କୋଉଠି ଦେଖିନୁ, ଅନେକ ଜାଗାରେ ଯାତ୍ରା କରିଛୁ, କିନ୍ତୁ ଏ ମଞ୍ଚ, ଏ ମହାନ ମଞ୍ଚ, ଏ ମଞ୍ଚକୁ ସମସ୍ତଙ୍କୁ ଅନୁରୋଧ, ଏ ମଞ୍ଚକୁ ସମ୍ମାନ ଦେବେ। କୌଣସି ଗଣ୍ଡଗୋଳ, ନିଜ ନିଜ ଭିତରେ ଶୃଙ୍ଖଳା ରକ୍ଷା ପାଇଁ ଚେଷ୍ଟା କରିବେ। ଆଉ ଏ ମଞ୍ଚକୁ ଯେ ଏଠି ଉଦ୍ଭାବନ କରିଛନ୍ତି କୋଣାର୍କ ଭଳି ପାଟିକି ଆମକୁ ଡାକିକି ଆଣିକି ବହୁ ଆନନ୍ଦରେ ଖାଇବା ପିଇବା ଠାରୁ ତାଙ୍କ ଘରେ ରଖିକି, ସେଇ ମହାନ ବ୍ୟକ୍ତିତ୍ୱ ଆପଣମାନଙ୍କ ଆଗରେ ଦଣ୍ଡାୟମାନ ଜଗନ୍ନାଥ କରନ୍ତୁ, ତାଙ୍କୁ ଦୀର୍ଘାୟ କରନ୍ତୁ, ଆଉ ତାଙ୍କୁ ସୁସ୍ଥ ରଖନ୍ତୁ, ତାଙ୍କ ପରିବାରକୁ ସୁସ୍ଥ ରଖନ୍ତୁ। ତାଙ୍କୁ ଅନୁରୋଧ କରିବି ଆପଣଙ୍କ ପାଇଁ ପଦିଏ ମାତ୍ର କହିବେ, ଆମର ସମୟ ହେଇଗଲାଣି। ସମସ୍ତଙ୍କୁ ଜୟ ଜଗନ୍ନାଥ। ଏଇ ମଞ୍ଚ ଉପରୁ ଦର୍ଶକ ଭଗବାନ ମାନଙ୍କୁ ଗୋଟିଏ ଛୁଟିଆ ମୁଣ୍ଡିଆଟିଏ ଦେଇଥିଲେ ପଣ୍ଡା, ଜୟ ଜଗନ୍ନାଥ। ହ୍ୟାଲୋ, ମୋତେ ଭାରି ବହୁତ ଖୁସି ଲାଗୁଛି ଆଜି ଏତେ ଲୋକ ଏତେ ଶୃଙ୍ଖଳା ସହିତ
ଲୋକ ଯାତ୍ରା ଦେଖୁଛନ୍ତି, ଖୁସି ଲାଗୁଛି। ମୁଁ ଆଜି ଆପଣମାନଙ୍କୁ ଅନୁରୋଧ କରି କହୁଛି, ଶୃଙ୍ଖଳା ସହିତ ଯାତ୍ରା ଦେଖିଯାଆନ୍ତୁ। ମୁଁ ମରିବା ଯାକେ ବି ଏ ପେଣ୍ଡାଲ ସବୁଦିନ ପାଇ ରହିବ, ମୁଁ ଏ ପେଣ୍ଡାଲ ସବୁଦିନ ପାଇ ରହିବ। ଏତିକି ମୁଁ ବକ୍ତବ୍ୟ ଶେଷ କରୁଛି। ତମେ ଦେଶ ଯିବା ପରବର୍ତ୍ତୀ ପର୍ଯ୍ୟାୟକୁ।